କଥା କେହି ବି କୁଆଡେ ନେଇ ଯାଇ ପାରିବି। ହଉ ହେଲା ଇଆଡେ ଶୁଣ। ଆଚ୍ଛା ଡାଡି ମମି କହୁଥିଲା ତମର ଗୋଟେ ଝିଅ ସାଙ୍ଗରେ ଗୋଟେ ବାଜ୍ୟ ସମ୍ପର୍କ ଅଛି। ଏ ସେଇ ରାଗ ତ ନାଇଁ ଯଦି ସେମିତି କିଛି ସମ୍ପର୍କ ଅଛି ତାହେଲେ ମତେ କୁହ ମୁଁ ଏ ଶାଳିକାକୁ ଆଶ୍ରମକୁ ନେବି। ଆରେ ମୂର୍ଖ ତୁ ବୁଝି ପାରିବୁନି ଏମିତି ଗୋଟେ କଥା କହି ତୁ କେତେ ବଡ ପାପ କରୁଛୁ। ଏ ସେଇ ଧମକ ତ ଇଏ ଯଦି ସେମିତି କିଛି ସମ୍ପର୍କ ନାହିଁ ଏ ଟୋକି ପାଇଁ ତୋର ଭଲ ପାଇବା କାହିଁ ଏତେ ମମତା କାହିଁ ସିଏ ତମର କିଏ? ସିଏ ମୋ ଝିଅ। ଇଏ ସେଇ ସମ୍ପର୍କ ତ ତମ ଝିଅ ମାନେ ମାନେ ହଁ କହୁନା ମାନେ କଣ କୁହ ମାନେ ମୋ ଇତି ଝିଅ ବୟସର ତେଣୁ ମୁଁ ଚାହୁଁଛି ସେ ଯେତେ ଦିନ ପର୍ଯ୍ୟନ୍ତ ମୋ ଘରେ ଥିବ ମୋ ଝିଅର ପରିଚୟ ନେଇ ରହିବ। ହଉ ହେଲା ତମରି କଥା ହଉ ତମ ଝିଅ ଭଳି ସେ ଘରେ ରହୁ ମୋର କିଛି କହିବାର ନାହିଁ ହେଲେ ଏବେ ସେ ମୋ ସାଙ୍ଗେ ଆଶ୍ରମକୁ ଯିବ। ଶୁଭ ଯିବ ନା, ମୁଁ ଯିବିନି କହୁଛି।